ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଟିକେ ହସ୍ପିଟାଲ ଆସିଥିଲୁ। ମୋ ଭଉଣୀର ଦେହ ଟିକେ ଭଲ ନାହିଁ। ଦେଖନ୍ତୁ ଆମ ହସ୍ପିଟାଲ, ଏଠି ଲମ୍ବା ଲାଇନ୍ ଲାଗିଛି। ତାପରେ ଡକ୍ଟର ଦେଖେଇମୁ। ବହୁତ ଲୋକ ଭିଡ଼ ହେଇଗଲେଣି। ଆସୁ ଆସୁ ବହୁତ ଭିଡ଼ ହେଇଗଲେଣି। ତାପରେ ଆମେ ଗୋଟେ ଗହଣା ଦୋକାନକୁ ଗଲୁ। ସେଠି ଗୋଟେ କିଛି କିଣାକିଣି କରିବାର ଥିଲା। ଲାଷ୍ଟରେ ଦେଖିବେ ମୁଁ କ'ଣ କିଣିଲି। ଦେଖନ୍ତୁ, ଏ ମୁଦିଟା ଆଣିଲା ମୋ ଭଉଣୀ। ତାପରେ ଟିକେ ଗୁପଚୁପ୍ ଦୋକାନ ଗଲୁ, ଗୁପଚୁପ୍ ଟିକେ ଖାଇଲୁ। ସେ କହିଲା ମୁଁ ଖାଇମିନି, ଶ୍ରାବଣ ମାସ, ପିଆଜ ରସୁଣ ପଡ଼ୁଛି, ତୁ ଖା। ଆଉ ସେ ଖାଇଲାନି। ତାପରେ ଆମେ ଟିକେ ମାଛ ହାଟ ଆଡ଼େ ଗଲୁ ବୁଲିବା ପାଇଁ। ଦେଖନ୍ତୁ ଆମ ମାଛ ହାଟ। ଯଦି ଜାଣିଛନ୍ତି ଏଇଟା କେଉଁ ବଜାର, କମେଣ୍ଟ କରି କହିବେ। ଦେଖନ୍ତୁ ଆମ ମାଛ ହାଟ। ଆଜି ହାଟ ନା, ସେଇଥିପାଇଁ ସବୁ ମାଛ ଦୋକାନ ଖୋଲା। ନହେଲେ ନ ହାଟ ବାରି ହେଇଥିଲେ ନା ଗୋଟେ ଦୋକାନ ଖୋଲା ହେଇଥାନ୍ତା। ଯେହେତୁ ଆଜି ହାଟ ବାରି, ସବୁ ମାଛ ଦୋକାନ ଖୋଲା। ଦେଖନ୍ତୁ ଆମ ପରିବା ମାର୍କେଟ। ଏପଟେ ଫଳ, ସେପଟେ ପରିବା ମାର୍କେଟ। ବହୁତ ରେଟ୍ ପରିବା ଆଜିକାଲି, ଯେଉଁ ରେଟ୍ ହେଲାଣି। ଏଇଗୁଡ଼ା ଦେଖନ୍ତୁ ଫଳ, ଫଳ ଦୋକାନ। ଏଇଟା ଗୋଟେ ପରିବା ଦୋକାନ। ଆଗକୁ ଆହୁରି ଅଛି, ଆମେ ସେପଟେ ଯିବୁନି, ଏପଟେ ଯିବୁ। ତାପରେ ସେଠୁ ଆସିକି ଘର ହେଇକି ଆମ ଛକକୁ ଟିକେ ବ୍ୟାଙ୍କ ଗଲି। ବ୍ୟାଙ୍କରେ ବି ବହୁତ ଭିଡ଼। ତାପରେ ପଇସା ଉଠେଇଲି। ଉଠେଇ ସାରିଲା ପରେ ଆମ ଝିଅ ଯାଇଛି ଟିକେ ମାର୍କେଟ ଭିତରକୁ, ଆସିନେ ତାପରେ ଆମେ ଘରକୁ ଯିମୁ। ତାପରେ ଘରକୁ ଆସିଲୁ, ସନ୍ଧ୍ୟା ହେଇଗଲାଣି। ଏପଟେ ସବୁ ଛୁଆମାନେ ଟ୍ୟୁସନ୍ ବି ଯାଉଛନ୍ତି। କହୁଛନ୍ତି କ'ଣ ଭିଡ଼ିଓ କରି କରି ଯାଉଛୁ ନା। ଦେଖନ୍ତୁ ଛୁଆମାନେ ଟ୍ୟୁସନ୍।